ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଡବଲ୍ କଟୋରୀ ବ୍ଲାଉଜ୍ର ଡବଲ୍ କଟୋରୀ ଏବେ ସିଲେଇ କରିବା। ତ ସେଥିପାଇଁ ଯେଉଁଟା ଯେଉଁ ସାଇଡ଼୍କୁ ରହିବ ତାହାକୁ ସେହିପରି ଭାବରେ ସାଇଜ୍ରେ ରଖିବା ଏବଂ ଏବଂ ଗୋଟେକୁ ଏହିପରି ରଖିବା ଏବଂ ତା ଉପରକୁ ଆଉ ଗୋଟେ ମଧ୍ୟ ରଖିବା। ତ ସିଧା ପଟ ଭିତରକୁ ରହିବ, ଓଲଟା ପଟ ଏହିପରି ଭାବରେ ଉପରି ପାର୍ଶ୍ୱକୁ ରହିବ। ତାପରେ ଭିତର ପଟକୁ ଏମିତି ସିଲେଇ କରିବା। ତ ଦୁଇଟି ପାର୍ଟ ୱାନ୍ କଟୋରୀ ଏବଂ ପାର୍ଟ ଟୁ କଟୋରୀକୁ ଜଏଣ୍ଟ କରିବା। ତ ମୁଁ ଗୋଟେ ବର୍ତ୍ତମାନ ସିଲେଇ କରିସାରିଲି, ଏବେ ଆଉ ଗୋଟେ ସିଲେଇ କରୁଛି। ଯେତିକି ଯେମିତି ଆପଣଙ୍କ ସେଫ୍ଟି ଥିବ ସେହିପରି ଭାବରେ ସିଲେଇ କରିବେ ଏବଂ ଯେତିକି ଡିଷ୍ଟାନ୍ସରେ ସିଲେଇ କରୁଥିବେ ଦୁଇଟି ଯାକ ମଧ୍ୟ ସେମ୍ରେ ସିଲେଇ କରିବେ। ଦୁଇଟି ଯାକ ମଧ୍ୟ ମୋର ସିଲେଇ ସରିଯାଇଛି। ତ ଏହାପରେ ଏଥିରେ ଟକ୍ସ ଲାଗିବ। ତ ଟକ୍ସ ମୁଁ ଏହିପରି ଭାବରେ ଦୁଇଟିକୁ ସାଇଜ୍ କରିକି ଭାଙ୍ଗି ଦେଉଛି ଏବଂ ଏଥିରେ 0.5ର ଟକ୍ସଟି ଦେବା। ଏହିପରି ଭାବରେ ଗୋଟେ ସାଇଡ଼୍ ଟକ୍ସ ସରିଗଲା। ଏବେ ଏପଟ ସାଇଡ଼୍ରେ ମଧ୍ୟ ଟକ୍ସଟି ଦେବା। ଦୁଇଟି ଯାକ ଟକ୍ସ ଏବେ ମୋର ସରିଯାଇଛି। ଏବେ ଏହାକୁ ଡବଲ୍ ସିଲେଇ କରିଦେବା। ବର୍ତ୍ତମାନ ଗୋଟେ ଡବଲ୍ ସିଲେଇ ସରିଗଲା। ଏବେ ଏପଟ ସାଇଡ଼୍ରେ ମଧ୍ୟ ଡବଲ୍ ସିଲେଇ କରିଦେବା। ତ ଯେତିକି ଆପଣ ଡବଲ୍ ସିଲେଇଟି ମଧ୍ୟ ଯେତିକିରେ ଛାଡ଼ିଛନ୍ତି ଏପଟ ସାଇଡ଼୍ରେ ମଧ୍ୟ ସେତିକିରେ ସିଲେଇଟି କରିବେ, ଯାହାଫଳରେ ଦୁଇଟି ଯାକ ଆପଣଙ୍କର ସେମ୍ ସେମ୍ ରହିପାରିବ। ତ ବର୍ତ୍ତମାନ ମୋର ଗୋଟେ ସାଇଡ଼୍ ହେଇଯାଇଛି, ଏପଟ ସାଇଡ଼୍ଟି ମଧ୍ୟ ସେହିପରି ଭାବରେ ସମାନରେ ରହିଛି, ଜମା ବି ସାନ ବଡ଼ ହୋଇନାହିଁ।